ଫୁଲ ଆସିଗଲା ଆମର ଏବେ ମାଳ ତିଆରି ଚାଲିଛି, ବୋଉ କରୁଛି। ତାପରେ ମନ୍ଦିର ନେଇକି ଯିବି, ଆଜି ସୋମବାର ଅଛି। ତ ମୁଁ ଏବେ ମନ୍ଦିରରେ ପହଞ୍ଚିଗଲି। ଖାଇବା ହେଇଗଲା ଆମର ରେଡ଼ି, ପରଟା, ଭଜା, ଡାଲମା। ବୋଉ ବସିଛି ଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି। ଆଜି ଦିନ ଯାକର ଯାହା କିଛି ହେବ ଆପଣମାନଙ୍କୁ ସବୁ ସେୟାର କରିବି। ଇଏ ହେଉଛି ଆଜିର ପାଗ। ଚଢ଼େଇମାନେ ଦେଖନ୍ତୁ ଆସିଗଲେଣି ସକାଳୁ ସକାଳୁ। ସବୁ ଫୁଲ ଆଜି ତୋଳା ହେଇକି ଯିବ, ମାଳ ହେବ। ସୋମବାର ମନ୍ଦିରକୁ ମୁଁ ନେଇକି ଯିବି। ମୁଁ ଚାଲିଲୁ ସକାଳୁ ଫୁଲ ତୋଳିବା ପାଇଁ। ଆଜି ସୋମବାର ମନ୍ଦିରକୁ ମାଳ ହେବା ପାଇଁ ଦରକାର ଅଧିକ ଫୁଲ। ତ ଚାଲନ୍ତୁ ଦେଖିବା ଗଛରେ କେତେ ଅଛି। ଆଜି ତ ଲାଗୁଛି ଅଛି ଫୁଲ। ଫୁଲ ଆସିଗଲା ଆମର ଏବେ ମାଳ ତିଆରି ଚାଲିଛି, ବୋଉ କରୁଛି। ତାପରେ ମନ୍ଦିର ନେଇକି ଯିବି, ଆଜି ସୋମବାର ଅଛି। ତ ସାଙ୍ଗମାନେ ମୁଁ ରେଡ଼ି ହେଇଗଲି କୁଆଡ଼େ ନା ମନ୍ଦିର ଯିବା ପାଇଁ, ଆଜି ସୋମବାର। ତ ଦେଖନ୍ତୁ ଫୁଲ ମାଳ ସବୁ ରେଡ଼ି ହେଇଗଲା। ମୁଁ ଏବେ ଚାଲିଲି ମନ୍ଦିର। ତ ସମୟ ବି କମ୍ ଅଛି, ଏଣୁ ମନ୍ଦିର ଆସିଲା ପରେ ଡ୍ୟୁଟି ବି ଆଜି ଅଛି ସୋମବାର। ଏଇଟା ସାଙ୍ଗମାନେ ମନ୍ଦିର ପାଖରେ ମୁଁ ଏବେ ପହଞ୍ଚିଲି। ତ ମୁଁ ଏବେ ମନ୍ଦିରରେ ପହଞ୍ଚିଗଲି। ସାଙ୍ଗ ସକାଳୁ ମନ୍ଦିରରୁ ଆସିଲା ପରେ ଆଜିର ଜଳଖିଆ ହେଉଛି ମୋର ବିନା ପିଆଜ ରସୁଣ। ଆଜି ଚୁଡ଼ା ଖାଉଛି, ଚୁଡ଼ା ଅମୁଲ। ଚାଲନ୍ତୁ ଏବେ ଖାଇଦେଇକି ଯିବା, ଅଫିସ୍ ବି ଅଛି। ତ ସାଙ୍ଗମାନେ ଇଏ ହେଉଛି ଆମ ଅଫିସ୍। ମୁଁ କେବେ ଆପଣମାନଙ୍କୁ ଦେଖାଇ ନଥିଲି ଆମ ଅଫିସ୍ ଭିତର, ତ ଆଜି ଦେଖିଦିଅନ୍ତୁ। ଇଏ ହେଉଛି ଆମ ଅଫିସ୍, ମହେନ୍ଦ୍ର ଫାଇନାନ୍ସ, ଢେଙ୍କାନାଳରେ। ସାଙ୍ଗମାନେ ମୁଁ ଆଜି ଖାଇବାରେ କ'ଣ ଆଣିଛି ତ ଦେଖନ୍ତୁ। ଆଜି ଅରୁଆ ଭାତ, ଡାଲମା, ଭଜା, ସାଲଡ଼ ଆଉ ସେଉ। ତ ମୋର ସୋମବାର ବିନା ପିଆଜ ରସୁଣ ଖାଇବା। ମୋର ଏବେ ଖାଇବା ହେଇଗଲା ଷ୍ଟାର୍ଟ। ଆଜି ଅରୁଆ ଭାତକୁ ଡାଲମା ବହୁତ ବଢ଼ିଆ ଲାଗିବ। ଆଜି ଭଲ ଲାଗୁଛି ବି, ଟେଷ୍ଟ ଭଲ ଲାଗୁଛି। ଆଜି ଭଲ ଲାଗୁଛି ଆଜି ଖାଇବା। ଅଫିସ୍ ଛୁଟି ଗଲା ପରେ ସାଙ୍ଗମାନେ ମୁଁ ଏବେ କେଉଁଠି ଆସିଥିଲି ନା ଡେରି ମିଲ୍କୁ ନେବା ପାଇଁ କୋଳଥ ଭଜା ହେବା ପାଇଁ ଦିଆହେଇଥିଲା, ବାପା ଦେଇଥିଲେ। ତ ଏବେ ନେଇକି ଘରକୁ ଯିବା। ବର୍ତ୍ତମାନ ମୁଁ ଏବେ କେଉଁଠି ନା ଆମ ଢେଙ୍କାନାଳ ବଳରାମ ଦେବଜୀଙ୍କ ମନ୍ଦିର ପଛପଟେ। ସାଙ୍ଗମାନେ ପହଞ୍ଚିଗଲି। ଆମର ହେଉଛି ଦେଖନ୍ତୁ, ମୁଁ ଓଡ଼ିଆ, ଗୋଟେ ନୂଆ କରାହେଇଛି ଫଟୋ ସୁଟ୍ କରିବା ପାଇଁ। ଯେତେବେଳେ ଗଲେ ବି ଏଇ ଜିନିଷଟା ଆମର ହଇରାଣ କରୁଥିବା ହିଁ କରୁଛି। ଗଲେ ଆସିଲେ ଯେତେବେଳେ ଗଲେ ପଡ଼ିଥିବ। ତ ମୁଁ ଏବେ ଘରେ ଆସିକି ପହଞ୍ଚିଲି। ବାପା ଏନୁ ଖେଳ ଦେଖୁଛନ୍ତି ବସିକି, ଆଜି ଖେଳ ଚାଲିଛି। ବୋଉ ଯେଉଁ କୋଳଥ ଆସିଥିଲା, ଏଇ କୋଳଥ ଏନୁ ବାଟିକି ରଗଡ଼ିକି ପାଛୁଡ଼ୁଛି। ଘରେ ରାତି ଖାଇବାରେ ଡାଲମା, ବୋଉ ପରଟା ଚକୁଛି।
ଖାଇବା ହେଇଗଲା ଆମ ରେଡ଼ି ପରଟା ଭଜା ଡାଲମା ବୋଉ ବସିଛି ଖାଉଛି ଚାଲନ୍ତୁ ଏବେ ଖାଇଦେବା କେମିତି ଲାଗୁଛି ଆଜି consistently playing at this level